ବର ମାଗୁଛୁ ମାଗ, ମୁଁ ତୋତେ ଦେଇଦେବି। ସେ ସମୟରେ ଓଡ଼ିଶାରେ ମରୁଡ଼ି ପଡ଼ିଥିଲା। ସୁଆର ଜଣକ କହିଲେ, ଆଚ୍ଛା ଭଗବାନ, ଯଦି ଆପଣ ସତରେ ଇନ୍ଦ୍ର ତାହେଲେ ମୋତେ ଏତିକି ବର ଦିଅନ୍ତୁ, ମୁଁ ଯେତେବେଳେ କହିବି ସେତେବେଳେ ବର୍ଷା ହେବ। ଇନ୍ଦ୍ରଦେବ ତଥାସ୍ତୁ କହି ସେ ସମୁଦ୍ର କୂଳର ସେ ସ୍ଥାନରେ ସେହି ସମୟରେ ଐରାବତ ଆସିଥିଲା ଏବଂ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ସେହି ସ୍ଥାନକୁ ସୁଆର ଜଣକ ଗୋଟେ କାଠ ପିଣ୍ଡି ରଖି ଚିହ୍ନଟ କରିଥିଲେ ଏବଂ ସେ ପୁଣି ଥରେ ଫେରିଥିଲେ ଆନନ୍ଦ ବଜାରକୁ। ସୁଆର ଭାଇ ଜଣକ ଆନନ୍ଦ ବଜାରରେ ପହଞ୍ଚିଲା ପରେ ଭାବିଲେ, ସେ ସତରେ ଇନ୍ଦ୍ର ନା ଆଉ କିଏ, ମୁଁ ଟିକେ ପରୀକ୍ଷା କରିନିଏ। ହେ ଇନ୍ଦ୍ରଦେବ, ଯଦି ଆପଣ ସତରେ ଅଛନ୍ତି ତାହେଲେ ଏଇଠି ବହୁତ ଜୋର ବର୍ଷା ହେବ। ସେମିତି ହିଁ ହେଲା। କେବଳ ଆନନ୍ଦ ବଜାରରେ ଏତେ ଜୋର ବର୍ଷା ହେଲା, ଆଉ କେଉଁଠି ବର୍ଷା ନଥାଏ। କଥା ଉଡ଼ି ଉଡ଼ି ଯାଇ ପହଞ୍ଚିଲା ମହାରାଜଙ୍କ କାନରେ। ମହାରାଜ ଆସିଲେ, ଗଜପତି ମହାରାଜ ସୁଆରଙ୍କଠୁ ସବୁ କଥା ଶୁଣିଲେ ଏବଂ ତାଙ୍କୁ ଉପାଧି ଦେଲେ ମେଘମାଳିଆ ସୁଆର ବୋଲି। ସେଇ ଦିନଠୁ ସେ ବିଖ୍ୟାତ ଲାଭ କଲେ। ତାଙ୍କୁ ପୁରସ୍କାର ଦେଲେ ଏବଂ ତାଙ୍କୁ କହିଲେ ସେ ଜାଗା ଚିହ୍ନଟ କରିବା ପାଇଁ ଯେଉଁଠି ଇନ୍ଦ୍ରଦେବ ଅନ୍ତର୍ଧ୍ୟାନ ହୋଇଗଲେ। ସୁଆର ଜଣକ ରାଜା, ମନ୍ତ୍ରୀ ସମସ୍ତେ, ପୁରୀର ସମସ୍ତ ଜନତାଙ୍କ ସହିତ ସେଇ ଜାଗାରେ ଯାଇ ପହଞ୍ଚିଲେ। ସେଇ ଜାଗା ଆଜି ଆଉ କେହି ନୁହଁ, ସେଇ ଜାଗାର ନାଁ ହେଲା ସ୍ୱର୍ଗଦ୍ୱାର। ବିଶ୍ୱାସ ରହିଛି ଆଜି ବି ସେଇ ସ୍ଥାନ ଦେଇ ଦେବତାମାନେ ଯିବା ଆସିବା କରିଥାନ୍ତି ଏବଂ ଯେଉଁ ମଣିଷର ଶେଷକୃତ୍ୟ ସେଇ ସ୍ଥାନରେ ହୋଇଥାଏ, ବିଶ୍ୱାସ ରହିଛି ସେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ତେଣୁକରି ସେ ସ୍ଥାନର ନାଁ ହେଲା ସ୍ୱର୍ଗଦ୍ୱାର। ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେନା ଜାନେ କୃତ ମନୁଷ୍ୟ। ସେ ରହସ୍ୟମୟ ଜଗନ୍ନାଥଙ୍କର ରହସ୍ୟ ସେ ହିଁ ଜାଣନ୍ତି, ଦେବତାମାନେ ବି ଜାଣିପାରନ୍ତିନି। ଆମେମାନେ ଅତି ଭାଗ୍ୟବାନ ତାଙ୍କୁ ଏତେ ନିକଟରେ ପାଇଛନ୍ତି, ଯାହାକୁ ପାଇବା ପାଇଁ ବୋଲି ଶହ ଶହ ଋଷିମାନେ ବର୍ଷ ବର୍ଷ ତପସ୍ୟା କରିକି ବି ପାଇପାରନ୍ତିନି। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଏଇ ପୁରୀରେ ଆମ ନିକଟରେ ବିଦ୍ୟମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ଅନେକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।